ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପ୍ଲସ୍ ଟୁ ଆର୍ଟ୍ସ ପିଲାମାନଙ୍କ ପାଇଁ ପଲିଟିକାଲ୍ ସାଇନ୍ସ, ତ ପଲିଟିକାଲ୍ ସାଇନ୍ସର କୋଶ୍ଚିନ୍ ଆମେ ନେଇକି ଆସିଛୁ ତୁମମାନଙ୍କ ପାଇଁ। ତ ପଲିଟିକାଲ୍ ସାଇନ୍ସର କୋଶ୍ଚିନ୍ ଦେଖ, ତ ରାଜନୀତି ବିଜ୍ଞାନର ଜନକ କାହାକୁ କୁହାଯାଏ? ରାଜନୀତି ବିଜ୍ଞାନ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୋଇ ରାଷ୍ଟ୍ରରେ ଶେଷ ହୁଏ ବୋଲି କିଏ କହିଥିଲେ? ରାଷ୍ଟ୍ରର କେତୋଟି ଉପାଦାନ ଅଛି? ରାଷ୍ଟ୍ର ଶବ୍ଦ ପ୍ରଥମେ କିଏ ବ୍ୟବହାର କରିଥିଲେ? ଆଇନ ପାଇଁ ସଂଗଠିତ ହୋଇଥିବା ଦଳେ ଲୋକଙ୍କୁ ରାଷ୍ଟ୍ର କୁହାଯିବ ବୋଲି କିଏ କହିଥିଲେ? ତାପରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ। ରାଜନୀତି ବିଜ୍ଞାନ କ'ଣ? ରାଜନୀତି ବିଜ୍ଞାନକୁ କାହିଁକି ବିଜ୍ଞାନ କୁହାଯାଏ? ରାଷ୍ଟ୍ର କ'ଣ? ସଂଘ କାହାକୁ କୁହାଯାଏ? ଏବଂ ଚାରିମାରିକା ଦୁଇଟି ପ୍ରଶ୍ନ, ରାଜନୀତି ବିଜ୍ଞାନ ପଠନର ଯଥାର୍ଥତା କ'ଣ? ରାଷ୍ଟ୍ର ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଦର୍ଶାଅ? ରାଷ୍ଟ୍ର ଓ ସମାଜ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଏଇଟା ହେଉଛି ପଲିଟିକାଲ୍ ସାଇନ୍ସ ଅର୍ଥାତ୍ ରାଜନୀତି ବିଜ୍ଞାନର ପ୍ରଶ୍ନ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଯଦି ପ୍ରଥମଥର ଚ୍ୟାନେଲକୁ ଆସିଛ ତାହେଲେ ସବସ୍କ୍ରାଇବ୍ କରିକି ଯାଅ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଏବଂ ମୋତେ ମୋଟିଭେଟ୍ ମିଳିବ ଏମିତି ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଡେଡିକେଟ୍ଲି କାମ କରିବା ପାଇଁ।